ଜୟ ଜଗନ୍ନାଥ ସାଙ୍ଗମାନେ। ସେକେଣ୍ଡ ଟାଇମ୍ ପାଇଁ ଆଜି ମୁଁ ପୁଣି ଥରେ ଗେଟ୍ ରେଡ଼ି ୱିଥ୍ ମି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ମୁଁ ପୁରା ମୁହଁ ଧୋଇ ଦେଇଛି ସାବୁନରେ। ଆଜି ତ ବାବାଙ୍କ ଜ୍ୟାକେଟଟା ପିନ୍ଧିଦେଇଛି, ତ ସେଥିପାଇଁ ମୋତେ ଇନଷ୍ଟାଗ୍ରାମରେ ଏବେ ଟ୍ରେଣ୍ଡିଂ ଚାଲିଥିବା ଗୀତଟା ମନେ ପଡ଼ୁଛି, ଗୁଦୁଲୁ ଗାଦୁଲୁ ଗୀତଟା। ତ ସାବୁନରେ ମୁହଁ ଧୋଇକି ଆସିକି ପୋଛିଦେଲି। ଆଉ ମୋର ମେକଅପ୍ ସାମାନ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଏତିକି ସାମାନରେ ହିଁ ମୁଁ, ମାନେ ଏଇ ଚାରିଟା ଜିନିଷରେ ହିଁ ମୋର ମେକଅପ୍ ପୁରା କମ୍ପ୍ଲିଟ୍ ହେଇଯାଏ। ମେକଅପ୍ ତ ନୁହଁ ଏଇଟା, ବାସ୍ ଖାଲି କହିବ, କ'ଣ କହିବ, ଏଟାକୁ ମେକଅପ୍ କହିବେ ନାହିଁ ଆପଣ। ତ ଫାଷ୍ଟ ଫେୟାର୍ ଆଣ୍ଡ ଲଭଲି କ୍ରିମ୍ ଟିକେ ଲଗେଇଦେଲି। ବହୁତ ଆରାମସେ ଟିକିଲିଟାକୁ ଉଠେଇକି କରିବେ, ନହେଲେ ଟିକିଲିଟା ବି ପୁରା ଧଳା ହେଇଯିବ। ଫେୟାର୍ ଆଣ୍ଡ ଲଭଲି ମୁଁ ଯେଉଁ ଶୀତ ଦିନରେ ଯେଉଁଟା ମିଳେ ନା, ସେଇ ଫେୟାର୍ ଆଣ୍ଡ ଲଭଲି ୟୁଜ୍ କରୁଛି। ଆଉ ମୋଠୁ ଆଉ କ'ଣ ଜ୍ଞାନ ଶୁଣିବେ କୁହନ୍ତୁ? ତାପରେ ଆମର ହ୍ୱାଇଟ୍ ଟୋନ୍ ପାଉଡ଼ର କୁ ତ ଆମେ ମେକଅପ୍ କହିବାନି, ୟାକୁ ବାସ୍ ନ୍ୟାଚୁରାଲ୍ ମେକଅପ୍ ହିଁ କହିବା। ମାନେ no makeup makeup look, no makeup makeup look। ମାନେ ନାଁ ବନେଇଥିବା ଲୋକ ବି ମାନେ ଅଜୀବ ଟାଇପ୍ର ନାଁ ବନେଇଛି। ନୋ ମେକଅପ୍ ପୁଣି ମେକଅପ୍ ଲୁକ୍ ମୋର କିଛି ଏମିତି ଆସୁଛି, ପୁରା ଚଣ୍ଡି ଚାମୁଣ୍ଡି ପରିକା। ତ ଦିନେ ଦିନେ ଏମିତି ଲୁକ୍ ନେବା ପାଇଁ ଇଚ୍ଛା ହୁଏ। ତ ଇଚ୍ଛା ହେଉଛି ମାନେ କରିବାଟା ସୁନିଶ୍ଚିତ। ମୁଁ ଏଇଆ ଭାବେ ଯେ ଆଜିର ଜୀବନ କାଲିକୁ ଅଛି କି ନାହିଁ ଆମେ ଜାଣିନେ। ତ ଆଜି ଯାହା ଇଚ୍ଛା ହେଉଛି, ସେଇଟା ଆଜି ହିଁ ପୁରା କରିବା ଦରକାର। ବାକି ଆପଣଙ୍କର କ'ଣ ମତାମତ କହିବେ?